ମୋର ପ୍ରିୟ ସାଙ୍ଗମାନେ, ପ୍ରାୟତଃ ସମସ୍ତଙ୍କ ଜୀବନରେ କେବେ କେବେ ଏମିତି ପରିସ୍ଥିତି ଆସିଯାଏ ଯେ ଲାଗେ ଯେପରି କେହି ହିଁ ମୋର ନାହାନ୍ତି, କେହି ମୋତେ ଭଲ ପାଉନାହାନ୍ତି। ଜୀବନରେ ବହୁତ ଏକା ମନେ ହୁଏ ଏବଂ ସେତେବେଳେ ଇଚ୍ଛା ହୁଏ ନିଜ ଜୀବନକୁ ସାରିଦେବାକୁ ଅବା ବହୁ ଦୂରକୁ ପଳାଇ ଯିବାକୁ। କିନ୍ତୁ ସେତିକି ବେଳେ ଧୈର୍ଯ୍ୟ ରଖି ମନକୁ ଶାନ୍ତ କରି ନୀରବରେ ଥରେ ଈଶ୍ୱରଙ୍କୁ ପ୍ରାର୍ଥନା କରି ସମସ୍ୟାରୁ ବାହାରିବା ପାଇଁ ରାସ୍ତା ଖୋଜିବ। ଦେଖିବ କିଛି ନା କିଛି ରାସ୍ତା ମିଳିଯିବ। ହୋଇପାରେ ସେ ରାସ୍ତା କଠିନ ହୋଇଥିବ, କିନ୍ତୁ ଅସମ୍ଭବ ନୁହେଁ। ମୋର ପ୍ରିୟ ସାଙ୍ଗମାନେ, ଆମ ଜୀବନରେ ସମସ୍ୟାକୁ ନେଇ କେବେ ବି ଚିନ୍ତିତ ହୁଅନ୍ତୁନି, କାରଣ କିଛି ବି କଠିନ ନୁହେଁ। ସବୁ ସମସ୍ୟାର ସମାଧାନ ଅଛି। ସେଥିପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର ଏବଂ ଆରାମସେ ଚିନ୍ତା କର, ସମସ୍ୟାର ସମାଧାନ ଖୋଜ।